ପାଣିର ଭରସା ଅମୃତର ଛାୟା ପାଣି ରଥ ଆଉ ଅଳପ ବାଟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏଠି ଓଟିଭିର ଲାଇଭ୍ ଟେଲିକାଷ୍ଟ ଚାଲିଛି ଦେଖିବ। ସୁନାବେଶ ଦେଖିବା ପାଇଁ ଭିଡ଼ ବର୍ତ୍ତମାନ ଜମି ଯାଇଛି। ବର୍ତ୍ତମାନ ଏଣ୍ଟ୍ରି ପ୍ରବେଶ କରାଗଲା। ଦେଖାଯାଉ କେତେ ସମୟ ଲାଗୁଛି। ଦେଖାଗଲା ତିନି ରଥ। ଜୟ ସୁନାବେଶର ଧାମ। କାନ୍ଧରେ ବସେଇକି ଜଗାର ଭକ୍ତକୁ ଦେଖିବା ପାଇଁ ଲୋକଙ୍କର ଅଭିର ଭିଡ଼। ବାନା ଚେଞ୍ଜ ହବ ସବୁଦିନ ଠାକୁରଙ୍କର ବାନା ଚେଞ୍ଜ ହବ।